ଆରୁ ସୁନ୍ଦର ପରା ଏଇ ଆମର ଗାଁ ମଧୁ ବେଶୀ ମଧୁର ଲାଗେ ଧରିଲେ ଯାର ନା ମହାନଦୀ ଯାର ଚରଣ ହୁଏ ରୁଖି ବଳର ସେ ମାଟି ମୋ ଜନ୍ମ ଭୂଇ ମୋ ପାଇଁ ବଡ଼ ସେତୁ ମହାବୀର କ୍ଷେତ୍ର ଲଙ୍କା ପୋଡି ଯାତ୍ରା ଜଗତେ ବିଖ୍ୟାତ ପ୍ରଭୁ ରଘୁନାଥ ଓଡ଼ଗାରେ ମୋର ପାହାଡ଼ ଝୋଲାରେ ଦୁତି କେଶୋର ଚନ୍ଦ୍ର ଭଞ୍ଜ ଆମ ଆମ ପଠାଣି ଶାନ୍ତ ସାରା ଜଗତେ ପୂଜା ବ୍ୟଙ୍ଗ ସାହିତ୍ୟ ଯଦୁମଣି ଗପ ଭାରି ମଜା ସାକେରି ଚାଉଳ ଇକିରି ମୁଗ ପୋଡ଼ାଗଡ଼ ବାଇଗଣ ଗୁଣ୍ଠୁଣି ଶାଗ ଆମରି ଭୀମରା ଆମ ବଡ଼ ମୂଳ ବରଦାଇନୀ ପୁଣି ଶୁକର ମଲ୍ଲ ଆମ ବାଇଶି କଲି ତାର ଅଭୟାରଣ୍ୟ ଲଳିତା ବିଶ୍ୱବସୁ ବିଦ୍ୟାପତି ବ୍ରହ୍ମାଦ୍ରି ପର୍ବତ ରହିଛି ସୁନ୍ଦର ଆମ ନଦୀ ଝରଣା ବଣ ପାହାଡ଼ କେତେ ବୀର କେତେ ମହାପୁରୁଷ ମାଟି ପାଇଁ ଲଢି ରଖିଛନ୍ତି ଦଶ କନ୍ଦୁରୀ ପରିଡ଼ା ବୁଦ୍ଧି ପରିଡ଼ା ଆମ ଏ ମାଟିର ସହିତ ଅନେକ ଗତି ଲକ୍ଷ୍ମଣ ଭଳି ହଁ କେତେ ସଂଗ୍ରାମୀ ପରା ତୁମକୁ ସଲାମ ହେ ସଂଗ୍ରାମୀ ନେତା ଗଡ଼ ମନ ଗଡ଼।
ମାଟିର ଫସଲ ଦେଇକି ପାରିବା ତାଲ ହୁର ମୂଲ ସାହିତ୍ୟ ବିଜ୍ଞାନ କ୍ରୀଡ଼ାରେ ମୋ ମାଟିର ନା ରହିଛି ଆଗରେ ଅଭିଯୋଗ ସୁନ୍ଦର ବ୍ୟବସ୍ଥା ଜିଲ୍ଲାପାଳ ଆମ କଂସା ବାସନ ସାରା ଜିଲ୍ଲାର ମାନ ସୋରୀ ପ୍ରତ୍ୟକ୍ଷ ଭାରି ଆରେ ସବୁଠୁ ବଡ଼ ଆମର ମିଠା ଛେନା ପୋଡ଼ ଚାରା ଭରା ଆମ ନୟାଗଡ଼ ଆମ ପାଉଁଶ ରାଣୀ ସିଂହ ବାଇଦ ପୁଣି ମଟି ମାର ସେନେ ହସତେ କେମିତି ଭୁଲିବି ଏଇ ମାଟିରେ ଜନ୍ମିଛି ମୁଁ ଏଇଠି ମରିବି ଆମରି ଉପରେ ଦକ୍ଷିଣ କାଳୀ ସେ ମାଟି ମୋରା।